জয় কংগ্রেস, জয় ভারত। কংগ্রেস দলর কর্মীয়ে মন ଦେଇକି ଶୁଣ, ରାହୁଲ ଗାନ୍ଧୀଙ୍କ କଥାକୁ ମନେ କରନ୍ତୁ ଧ୍ୟାନ। କଂଗ୍ରେସ ଦଳର ବାର୍ତ୍ତାକୁ ଘରେ ଘରକୁ ନେଇ ସମସ୍ତଙ୍କ ଘରେ ଲଗାଅ ଦଳୀୟ ହାତ ଚିହ୍ନ। ମାଉସୀଙ୍କୁ ବୁଝାଇ ହାତରେ ହାତକୁ ମିଶାଇ ସମସ୍ତଙ୍କୁ ସାଥିରେ ନେଇ ସମ୍ବିଧାନ କଥା ବୁଝାଇ କହିବ କଂଗ୍ରେସ ଅମଳେ ଥିଲା କେମିତି ଦିନ। ବିଜେପି ବିଜେଡି ଶାସନେ ହେଲା କି ଦୁର୍ଦିନ। କଂଗ୍ରେସ ଦଳର କର୍ମୀଏ ମନ ଦେଇକି ଶୁଣ, ରାହୁଲ ଗାନ୍ଧୀଙ୍କ କଥାକୁ ମନେ କରନ୍ତୁ ଧ୍ୟାନ। ମିଳୁନି ମହିଳାମାନଙ୍କୁ ଆଜି ଟିକେ ସମ୍ମାନ, ଗଣ ଦୁଷ୍କର୍ମରେ ଶିକାର ହୋଇ ହାରନ୍ତି ପ୍ରାଣ। ଭ୍ରଷ୍ଟାଚାର କଥା କହିଲେ ହେଉଛନ୍ତି ବାନ୍ଧିର, ଅନ୍ୟାୟ ବିରୋଧେ ଲଢ଼ିଲେ ଯାଉଅଛି ପରାଣ। ସମ୍ବିଧାନକୁ ଲଙ୍ଘନ କରିକି ଚଳାଇ ଶାସନ, ଅନ୍ୟାୟ କରନ୍ତି ନବୀନ ନାରୀଙ୍କୁ ଦେଇ ନିର୍ଯାତନ। ଯୋଜନା ପଛରେ ଯୋଜନା କରନ୍ତି ଘନ ଘନ, କିନ୍ତୁ ଓଡ଼ିଶାର ଯୁବକ ଯାଇ ଖଟେ ଦାଦନ। ଯୋଜନା କରିଲେ କି ଲାଭ ଯାହା କାର୍ଯ୍ୟ ନ ହୁଏ, ଭୋଟ ଆସିଲେ ନୋଟ ବାଣ୍ଟୁଛନ୍ତି ନବୀନ। ଭୋଟ ଆସିଲେ ନୋଟ ବାଣ୍ଟୁଛନ୍ତି ନବୀନ। বিজেপি বিজেডি একত্র হয়ে করନ୍ତି ଶାସନ, অরাজকতার বার্তাକୁ দেশে করନ୍ତି প্রসারণ। বিজেপি বিজেডি একত্র হয়ে করে শাসন, অরাজকতার বার্তাକୁ କରନ୍ତି ପ୍ରସାରଣ। ଦରଦାମ ବୃଦ୍ଧି କରିକି କରାନ୍ତି ନିମାନ, ବେକାରୀ ସମସ୍ୟା ବଢ଼ାଇ ଦିଅନ୍ତି ଭେଟି ଦାଦନ। ଏଭଳି ଶାସନ ବ୍ୟବସ୍ଥା କରିବାକୁ ପରିବର୍ତ୍ତନ, କଂଗ୍ରେସକୁ ଘରେ ଆଣିବା କରିବା ସବୁ ସମାଧାନ। ନହେଲେ ଦେଶ ବୁଡ଼ିବ, ଘରେ କରନ୍ତୁ ଧ୍ୟାନ। ଜାଗି ଉଠ ହେ ଦେଶବାସୀ, ରଖନ୍ତୁ ସମ୍ବିଧାନ। କଂଗ୍ରେସ ଦଳର କର୍ମୀ ହେ ମନ ଦେଇକି ଶୁଣ, ମଲ୍ଲିକାର୍ଜୁନଙ୍କ ଆହ୍ୱାନ